ପାର୍ଟି ଦେଶବାସୀଙ୍କୁ ପିଏମ୍ଙ୍କ ସମ୍ବୋଧନ ସ୍ୱାଧୀନତା ଦିବସକୁ ନେଇ ଆରମ୍ଭ କଲେ ନୂଆ ଅଭିଯାନ ମେରି ମିଟି ମେରା ଦେଶ ଅଭିଯାନରେ ସାମିଲ ହେବ ପୁରା ଦେଶ ୟୁପିରେ 30 କୋଟି ବୃକ୍ଷରୋପଣ ରେକର୍ଡ ଅନ୍ୟପଟେ ସମସ୍ତଙ୍କୁ ମିଳିମିଶି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦେଲେ ଆହ୍ୱାନ ଭାରତୀୟ ଶିକ୍ଷା ସଙ୍ଗମ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ସଙ୍ଗମ ସମ୍ମିଳନୀକୁ କରିଥିଲେ ଉଦ୍ଘାଟନ ନୂଆ ଶିକ୍ଷାନୀତି ଓ ନୂଆ ଶିକ୍ଷା ପଦ୍ଧତି ସମ୍ପର୍କରେ ଆଲୋଚନା ଜାରି ପୁଣି କୋରାପୁଟରେ ଆନ୍ଧ୍ରର ଦାତାଗିରି କୋଟିଆ ଓ ରାଇ ପାହାଡ଼ ସୀମା ବିବାଦ ପରେ ମୁଣ୍ଡ ଟେକିଛି ଜଲାପୁଟ ଜଳଭଣ୍ଡାର ବିବାଦ ଜଳଭଣ୍ଡାର ସୁରକ୍ଷା ସୂଚନା ବୋର୍ଡକୁ ଓପାଡ଼ି ଫିଙ୍ଗିଲେ ଆନ୍ଧ୍ର ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧି ବାରମ୍ବାର ଆନ୍ଧ୍ରର ଦାଦାଗିରି ପରେ ବି ଚୁପ୍ ବସିଛି ଓଡ଼ିଶା ମୋଦିଙ୍କ ବିକାଶରେ ବାଧକ ବିଜେଡି ସରକାର ତାଳଚେର ବିମଳଗଡ଼ ରେଳ ପ୍ରକଳ୍ପ ନେଇ ହୋଇପାରୁନି ଜମି ଅଧିଗ୍ରହଣ 20 ବର୍ଷ ତଳେ ପ୍ରକଳ୍ପକୁ ମିଳିଥିଲା ଅନୁମୋଦନ 9 ବର୍ଷ ତଳେ ପ୍ରକଳ୍ପ କାମ ଆରମ୍ଭ ହୋଇ ସରିଛି ମାତ୍ର 26% କାମ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା ସ୍ଲୋଗାନରେ ସୀମିତ ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ନାରା ଆବାସ ଦେଇ ନପାରି ଲୋକଙ୍କୁ ଭଣ୍ଡାଇବାକୁ ନୂଆ ପ୍ଲାନ୍ ମୋ ଘର ଲଲିପପ୍କୁ ରାଜ୍ୟବାସୀଙ୍କ ପ୍ରତ୍ୟାଖ୍ୟାନ ଏବଂ ରତ୍ନଭଣ୍ଡାରକୁ ନେଇ ପୁଣି ଅଡୁଆରେ ରାଜ୍ୟ ସରକାର ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ସୂଚନା ଅଧିକାର ଆଇନରେ ରିପୋର୍ଟ ଦେବାକୁ କୁଣ୍ଠାବଧ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରିବେ ଆଇନ ବିଭାଗର ଅତିରିକ୍ତ ସଚିବ